ଚାଲନ୍ତୁ ଆଜି ଏମିତି ଏକ କାହାଣୀ ଭିତରକୁ ଯିବା ଯାହା ଗୋଟେ ପାହାଡ଼, ତାର ନୀରବତା ଆଉ ତା ଭିତରେ ଲୁଚି ରହିଥିବା ଏକ ଭୟାନକ ରହସ୍ୟକୁ ନେଇ ଗଢ଼ା। ଏଇଟା ହେଉଛି ନୀଳପାହାଡ଼ ଆଉ ତାର ସେହି ଶୂନ୍ୟ ସହରର କଥା। ପିଲାବେଳୁ ଗାଁର ବୁଢ଼ାବୁଢ଼ୀମାନେ ଏଇ କଥା କହି ଡରାଉଥିଲେ। ସେମାନେ କହୁଥିଲେ ଏଇଟା କିଛି ମନଗଢ଼ା କାହାଣୀ ନୁହେଁ, ବରଂ ଗୋଟେ ଚେତାବନୀ। ଆଉ ଏଇ ଚେତାବନୀରୁ ହିଁ ଆମ କାହାଣୀର ଆରମ୍ଭ। ହେଲେ ସବୁ କାହାଣୀରେ ଜଣେ ନା ଜଣେ ଥାଏ ଯିଏ ସତମିଛ ଜାଣିବାକୁ ବାହାରି ପଡ଼େ। ଠିକ୍ ଆମ କାହାଣୀରେ ସେ ଥିଲା ଶିବମ୍, ଜଣେ ଗବେଷକ ଯାହାକୁ ଏହି ରହସ୍ୟ ଟିକେ ବି ଶାନ୍ତିରେ ବସିବାକୁ ଦେଉନଥିଲା। ଆଉ ଶିବମ୍ ଏମିତି କୌଣସି ସାଧାରଣ ଦିନରେ ବାହାରି ନଥିଲା। ସେ ସେହି ଖାସ୍ ରାତିକୁ ହିଁ ବାଛିଥିଲା। କାରଣ କୁହାଯାଏ ପ୍ରତି 100 ବର୍ଷରେ ଥରେ ସେହି ରାତିରେ ପାହାଡ଼ ନିଜର ରହସ୍ୟର ଦ୍ୱାର ଖୋଲିଥାଏ। ଆଉ ଏହି ସୁଯୋଗକୁ ସେ ହାତଛଡ଼ା କରିବାକୁ ବିଲକୁଲ ଚାହୁଁନଥିଲା। ସେ ଜାଣିଥିଲା ଯେ ଏଟା ଖାଲି ପାହାଡ଼ ଚଢ଼ିବା ନୁହେଁ, ବରଂ ଗୋଟେ ବଡ଼ ବିପଦର ସାମ୍ନା କରିବା। ସେଥିପାଇଁ ତାର ପ୍ରସ୍ତୁତି ବି ସେମିତି ଥିଲା। ସବୁକିଛି ରେକର୍ଡ କରିବାକୁ ଗୋଟେ କ୍ୟାମେରା, ଘନ ଅନ୍ଧାରରେ ବାଟ ଦେଖିବାକୁ ଟର୍ଚ୍ଚ, ଆଉ ସବୁଠୁ ଜରୁରୀ ତା ଜେଜେବାପାଙ୍କର ସେଇ ପୁରୁଣା ଡାଏରୀ ଯୋଉଥିରେ ବୋଧହୁଏ କିଛି ସୂତ୍ର ଥିଲା। ଆଉ ଯାତ୍ରା ଆରମ୍ଭ ହେଲା। ପାହାଡ଼ରେ ସେହି ଶୀତଳ ନୀରବତାକୁ ଚିରି ଶିବମ୍ ଆଗକୁ ବଢ଼ୁଥିଲା। କିନ୍ତୁ ସେହି ଶାନ୍ତି ବେଶୀ ସମୟ ରହିଲାନି। ବହୁତ ଜଲ୍ଦି ତାକୁ ପ୍ରଥମ ସଂକେତ ମିଳିଲା ଯେ ସେ ସେଠି ଏକା ନାହିଁ। ପ୍ରଥମେ ତ ଖାଲି ଗୋଟେ ଅନୁଭବ ହେଲା, ଯେମିତି କେହି ଚାହିଁଛି। ଗୋଟେ ଅଜବ ଭୟ ମନ ଭିତରକୁ ପଶି ଆସିଲା। ଆଉ ଠିକ୍ ସେତିକିବେଳେ ତା ନଜର ପଡ଼ିଲା ଓଦା ମାଟି ଉପରେ କିଛି ପାଦଚିହ୍ନ। ତା ନିଜ ପାଦଚିହ୍ନ ଛଡ଼ା ଆଉ କାହାର ପାଦଚିହ୍ନ। ସେ ଯେତେବେଳେ ଭଲ ଭାବରେ ଦେଖିଲା, ତା ଦେହ ଶୀତେଇଗଲା। ପାଦଚିହ୍ନଗୁଡ଼ାକୁ ବଡ଼ ବଡ଼ ଥିଲା, କୌଣସି ଜନ୍ତୁର ପରି ଲାଗୁଥିଲା। କିନ୍ତୁ କିଛି ଗୋଟେ ଭୁଲ ଥିଲା। ଟିକେ ପରେ ସେ ବୁଝିପାରିଲା ସେହି ପାଦଚିହ୍ନଗୁଡ଼ିକ ଆଗକୁ ଯାଉନଥିଲା, ସେଗୁଡ଼ିକ ଓଲଟା ଦିଗରେ, ମାନେ ପଛକୁ ପାହାଡ଼ ଉପରକୁ ଯାଉଥିଲା। ଏତେ ସବୁ ପରେ ବି ଶିବମ୍ ଅଟକିଲାନି। ଭୟକୁ ପଛରେ ପକାଇ ସେ ସେହି ଲୁକ୍କାୟିତ ଗୁମ୍ଫା ଭିତରକୁ ପଶିଗଲା। ଆଉ ଭିତରେ ପବନ ବି ଚାଲୁନଥିଲା, ସତେ ଯେମିତି ସମୟ ବି ସେଠି ଅଟକି ଯାଇଥିଲା। ଆଉ ଭିତରର ଦୃଶ୍ୟ କଳ୍ପନା ବାହାରେ ଥିଲା। ସେ ଦେଖିଲା ପାଣିର ଟୋପା ତଳକୁ ନୁହେଁ, ଉପରକୁ ଉଠୁଛି। ଆକାଶରେ ଚଢ଼େଇମାନେ ଉଡ଼ୁ ଉଡ଼ୁ ସ୍ଥିର ହୋଇଯାଇଛନ୍ତି। ଆଉ ସହରର ଠିକ୍ ମଝିରେ ଥିବା ବିରାଟ ଘଣ୍ଟାଘରର କଣ୍ଟା ଓଲଟା ଘୁରୁଛି। ଏହି ସହରଟା ଖାଲି ବାହାର ଦୁନିଆର ନିୟମକୁ ଭାଙ୍ଗୁନଥିଲା, ଏହା ଶିବମ୍ର ନିଜ ଅସ୍ତିତ୍ୱକୁ ବି ମିଶେଇ ଦେଉଥିଲା। ତା ପିଲାଦିନର କଥା, ତା ପରିବାରର ମୁହଁ, ସବୁକିଛି ଧୀରେ ଧୀରେ ଲିଭିବାକୁ ଲାଗିଲା। ଏମିତିକି ତା ଡାଏରୀର ପୃଷ୍ଠାଗୁଡ଼ିକୁ ବି ଧଳା କାଗଜ ପାଲଟିଗଲା। ଆଉ ଠିକ୍ ସେତେବେଳେ ଯେତେବେଳେ ଲାଗୁଥିଲା ଏହାଠୁ ଅଧିକ ଭୟଙ୍କର ଆଉ କ'ଣ ହୋଇପାରେ, ସେତେବେଳେ ସେହି ନୀରବତା ଭାଙ୍ଗିଲା। କାରଣ ସେହି ସହରର ଅସଲ ବାସିନ୍ଦାମାନେ ବାହାରକୁ ଆସିଲେ। ହଜାର ହଜାର ସଂଖ୍ୟାରେ ମୁହଁ ନଥିବା ଛାଇ ଭଳି ଆକୃତି କୋଠାମାନଙ୍କରୁ ବାହାରି ଆସିଲେ। ସମସ୍ତେ ଶିବମ୍ ଆଡ଼କୁ ଆଙ୍ଗୁଠି ଦେଖାଇଲେ, ଆଉ ସମସ୍ତଙ୍କ ପାଟିରୁ ଗୋଟିଏ କଥା ବାହାରିଲା, ସମୟ ଆସିଗଲା। ଶିବମ୍ ସେହିଠାରେ ହିଁ ପଥର ପାଲଟିଗଲା। ଆଉ ସତକ ସତ ତା ହାତ ଆଉ ତାର ନଥିଲା। ସେ ଅନୁଭବ କଲା ଯେ ତାହା ଧୀରେ ଧୀରେ ପଥର ପାଲଟି ଯାଉଛି। ସେ ବୁଝିଗଲା ଯେ ସେ ବି ଏହି ସହରର ଗୋଟେ ଅଂଶ ହେବାକୁ ଯାଉଛି, ସବୁଦିନ ପାଇଁ। କିନ୍ତୁ ସବୁକିଛି ଶେଷ ହୋଇନଥିଲା। ଶେଷ ମୁହୂର୍ତ୍ତରେ ତା ହାତରେ ଥିବା ଜେଜେବାପାଙ୍କ ବ୍ରେସଲେଟ୍ରୁ ଏକ ଆଲୋକ ବାହାରିଲା। ସେହି ମୁହଁହୀନ ଆକୃତିଗୁଡ଼ିକ ପଛକୁ ହଟିଗଲେ। ଶିବମ୍କୁ ଗୋଟିଏ ସୁଯୋଗ ମିଳିଲା। ଆଉ ତାର ଶେଷ ଭରସା ଥିଲା ସେହି ଓଲଟା ଚାଲୁଥିବା ଘଣ୍ଟା। ଏକ ଭୟଙ୍କର ଶବ୍ଦ ହେଲା, ଆଉ ପୂରା ସହରଟା କାଚ ଭଳି ଭାଙ୍ଗି ଚୁରମାର ହୋଇଗଲା। ଯେତେବେଳେ ଶିବମ୍ର ଆଖି ଖୋଲିଲା, ସେ ନିଜକୁ ପାହାଡ଼ ତଳେ ପାଇଲା। ସକାଳ ହୋଇଯାଇଥିଲା। ତାକୁ ଲାଗିଲା ସେ ବୋଧେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖୁଥିଲା। ସେ ଘରକୁ ଫେରିଲା, ଭାବିଲା ବୋଧେ ସବୁକିଛି ଠିକ୍ ହୋଇଗଲା। କିନ୍ତୁ ସେ ଯେଉଁ ଗୋଟିଏ ରାତିର କଥା ଭାବୁଥିଲା, ପ୍ରକୃତିରେ କେତେ ସମୟ ବିତିଥିଲା? ଗୋଟିଏ ରାତିର କଥା ନଥିଲା ସେଇଟା, ପୂରା 50 ବର୍ଷ ବିତି ସାରିଥିଲା। ଯେତେବେଳେ ସେ ଗାଁରେ ପହଞ୍ଚିଲା, କେହି ତାକୁ ଚିହ୍ନି ପାରିଲେ ନାହିଁ। ତାର ସାଙ୍ଗମାନେ ବୁଢ଼ା ହୋଇସାରିଥିଲେ। ଜଣେ ବୃଦ୍ଧ ତାକୁ ଦେଖି କହିଲେ, କାଲି ରାତି ନୁହେଁ ଶିବମ୍, ତୁ 50 ବର୍ଷ ପୂର୍ବରୁ ସେହି ପାହାଡ଼କୁ ଯାଇଥିଲୁ। ଆଉ ଏହି ସତ୍ୟ ତାର ପୂରା ଦୁନିଆକୁ ଓଲଟ ପାଲଟ କରିଦେଲା। ସମୟ ତା ଦେହକୁ ଛୁଇଁ ପାରିନଥିଲା, ହେଲେ ସେହି ପାହାଡ଼, ସେ ତାର ଚିହ୍ନ ଛାଡ଼ି ଦେଇଥିଲା। ଯେତେବେଳେ ସେ ଆଇନାରେ ନିଜକୁ ଦେଖିଲା, ତା ବୟସ ସେମିତି ହିଁ ଥିଲା, କିନ୍ତୁ ତା ଆଖିର ରଙ୍ଗ ବଦଳି ଯାଇଥିଲା। ତାହା ଏବେ ସେହି ନୀଳ ପାହାଡ଼ ପରି ଗଭୀର ନୀଳ ହୋଇଯାଇଥିଲା। ସେ ଫେରି ଆସିଥିଲା, କିନ୍ତୁ ଏକା ନୁହେଁ। ତା ଦେହ ତ ମୁକ୍ତ ଥିଲା, କିନ୍ତୁ ତା ମନ ସବୁଦିନ ପାଇଁ ସେହି ସହରରେ ବନ୍ଦୀ ହୋଇ ରହିଗଲା। ସେହି ମୁହଁହୀନ ଲୋକମାନଙ୍କର ଫୁସ୍ଫୁସ୍ ଶବ୍ଦ ତାକୁ ଆଉ କେବେ ବି ଶାନ୍ତିରେ ଶୋଇବାକୁ ଦେଲା ନାହିଁ। ତେବେ ଶେଷରେ ପ୍ରଶ୍ନ ଏଇଆ ରହିଲା, ଶିବମ୍ କ'ଣ ସତରେ
ସେହି ଶୂନ୍ୟ ସହରରୁ ଖସି ଆସିପାରିଥିଲା, ନା ସେ ନିଜ ସହିତ ସେହି ସହରର ଏକ ଅଂଶକୁ ବାହାର ଦୁନିଆକୁ ନେଇ ଆସିଥିଲା।